ଆପଣମାନେ ବି ଏସବୁ ଟାଇପ୍ର ଯେଉଁ ପ୍ରଡ଼କ୍ଟ ଫଟୋସୁଟ୍ ଦେଖୁଛନ୍ତି ଡିଫରେଣ୍ଟ ଡିଫରେଣ୍ଟ ବ୍ରାଣ୍ଡସର, ଆପଣମାନେ ବି ସେଗୁଡ଼ା କରିପାରିବେ। ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ତ ଆଜି ଆସିଯାଇଛି ଆଉ ଏକ ଭିଡ଼ିଓ ନେଇକି ଆପଣମାନଙ୍କ ପାଖକୁ, ଯେଉଁଥିରେ କି ଆମେ ଶିଖିବା ପ୍ରଡ଼କ୍ଟ ଫଟୋସୁଟ୍, ସେ ବି ପୁଣି ଏଆଇ ଦ୍ୱାରା। ଆପଣଙ୍କୁ ଆଉ କୌଣସି ପ୍ରଡ଼କ୍ଟ ଫଟୋସୁଟ୍ ପାଇଁ ପ୍ରପର୍ ଫଟୋସୁଟ୍ କରିବା ଦରକାର ପଡ଼ିବନି। ଲାଇଟ୍, କ୍ୟାମେରା, ସେସବୁ ଜିନିଷରେ ଆପଣଙ୍କୁ ପଇସା ଖର୍ଚ୍ଚ କରିବାକୁ ପଡ଼ିବନି। ଏବେ ଏଆଇ ନେଇ ଆସିଛି ବହୁତ ସାରା ସୁବିଧା ଆପଣମାନଙ୍କ ପାଇଁ। ଆପଣ ଘରେ ବସିକି ଆପଣଙ୍କ ପ୍ରଡ଼କ୍ଟର ସିର୍ଫ ମୋବାଇଲରେ ଫଟୋ ଉଠେଇକି ତାକୁ ବି ଆପଣ ଏ ଟାଇପ୍ର ଷ୍ଟନିଂ ପ୍ରଡ଼କ୍ଟ ଫଟୋସୁଟ୍ରେ କନଭର୍ଟ କରିପାରିବେ। ଚାଲନ୍ତୁ ଦେଖିବା କେମିତି। କିନ୍ତୁ ତା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି, ସେୟାର କରିବେ ଆପଣଙ୍କ ଫ୍ରେଣ୍ଡସ୍ମାନଙ୍କ ସହିତ, ଆଉ ଯଦି ଭିଡ଼ିଓଟି ପସନ୍ଦ ଆସିଲା ଲାଇକ୍ କରିବେ ଆଣ୍ଡ ନିଜର ମତାମତ କମେଣ୍ଟ ସେକ୍ସନରେ ଜଣାଇବେ। ସୋ ଆମେ ଫର୍ଷ୍ଟ ଗୁଗଲକୁ ଯିବା। ଗୁଗଲରେ ଯାଇକି ଆମେ ସର୍ଚ୍ଚ କରିବା ଲଭ୍ ଆର୍ଟ ଏଆଇ। ଏଇ ଅପସନ୍ଟାକୁ ଚେକ୍ କରିବେ, ଦେଖିବେ ଆଣ୍ଡ ତା ଉପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଦେଖିବେ ଏମିତି ଗୋଟେ ଡ୍ୟାସବୋର୍ଡ଼ ଆସିବ, ଯେଉଁଥିରେ କି ଅଲରେଡ଼ି ନାନୋ ବାନାନା ଉପରେ କ୍ଲିକ୍ କରାଯାଇଛି, ବ୍ଲୁ ଦେଖାହେଉଛି। ଏଇଟା ହେଉଛି ତା'ର ପ୍ରାଇସ୍ ପଏଣ୍ଟ। ପ୍ରାଇସ୍ ପଏଣ୍ଟ ଆମେ ଛାଡ଼ିଦେବା, ଏବେ ଆମେ ଫ୍ରିରେ ଟ୍ରାଏ କରିବା, ଯେଉଁଥିରେ କି ଆପଣ ଦେଖିପାରିବେ ଫ୍ରି ଡେଲି କ୍ରେଡ଼ିଟ୍ସ, 100 କ୍ରେଡ଼ିଟ୍ସ ସେ ଏଭ୍ରି ଡେ ଆପଣଙ୍କୁ ଦେବ, ଯେଉଁଥିରେ କି 10 ଟୁ 15 ପୋଷ୍ଟ ଆରାମସେ ଆପଣ କରିପାରିବେ ଫାର୍ଷ୍ଟ ଟ୍ରାଏଲ୍ ବେସିସ୍ରେ। ଦେନ୍ ଆପଣ ପେଡ଼୍ ସର୍ଭିସ୍ ନେଇପାରିବେ। ତ ଆମେ ଏଠି ଆଡ଼୍ କରିବା ଗୋଟେ ଟି ସାର୍ଟ। ଆମେ ୱିଦାଉଟ୍ ଫାର୍ଷ୍ଟ ଷ୍ଟେପ୍ କରିବା ଏଇଟା। ତ ଗୋଟେ ଟି ସାର୍ଟ ଥିଲା, ପିକ୍ଚର୍ ଆମର ଗୋଟେ ପ୍ରଡ଼କ୍ଟର ଥିବ, ତାକୁ ଆମେ ଆଡ଼୍ କରିବା। ଆଡ଼୍ କରିସାରିଲା ପରେ ଆମେ ଗୋଟେ ସିମ୍ପଲ୍ ପ୍ରମ୍ପ୍ଟ ଦେଇଦେବା, ଯେମିତିକି କ୍ରିଏଟ୍ ଟୁ ପ୍ରଡ଼କ୍ଟ ଫଟୋସୁଟ୍ସ, ସେଇ ହିସାବରେ ଏଇ ଯେଉଁ ପ୍ରଡ଼କ୍ଟଟା ନେଇଛୁ ଆମେ, ସେଇ ତାର ଫଟୋସୁଟ୍ସ ଦୁଇଟା ଦିଅ ବୋଲି। ତ ସେଇ ହିସାବରେ ଆମେ ପ୍ରମ୍ପ୍ଟଟିକୁ ଟାଇପ୍ କରିବା। କରିଦେଇକି ଏଇଟା ଆପଣ ସବୁବେଳେ ମନେ ରଖିବେ, ଟ୍ରାଏଲ୍ ବେସିସ୍ରେ କରିବେ, ତାପରେ ପସନ୍ଦ ଆସିଲା ପରେ ଆପଣ ପେଡ଼୍ ଭର୍ଜନକୁ ଯାଇପାରିବେ। ତ କିଛି ସମୟ ଲାଗିବ, କିଛି ଟାଇମ୍ ଲାଗିବ, ୱେଟ୍ କରିବେ କିଛି ଟାଇମ୍, because ବହୁତ ସାରା ଲୋକ ଅଲରେଡ଼ି ଟ୍ରାଏ କରୁଥିବେ, ସର୍ଭର ଟିକେ ସ୍ଲୋ ରହିବ ସେଥିପାଇଁ। ତ ଏଇ ଜିନିଷଟା କିଛି ସମୟ ପରେ ଜେନେରେଟ୍ ହେଇକି ଆସିବ। ବହୁତ ସୁନ୍ଦର ଭାବେ, ସୁନ୍ଦର ଭାବରେ ଜେନେରେଟ୍ ହେଇକି ଆସେ ଏଇଟା। ଏଇଟା ଦେଖନ୍ତୁ, ହଁ, ଏଥିରେ ରହିବ କ'ଣ ନା, ଦେଖନ୍ତୁ, ଯେଉଁ ପିକ୍ଚର ଆସିଛି ଟିକେ ଡିଫରେଣ୍ଟ ଆସୁଛି। ଏଇଟା ହେଉଛି ଫର୍ଷ୍ଟ ଷ୍ଟେଜ୍। ଫର୍ଷ୍ଟ ଷ୍ଟେଜ୍ରେ ଏ ଟାଇପ୍ର ଆପଣଙ୍କର ଟ୍ରାଏ କରିପାରିବେ। ମୁଁ ଗୋଟେ ସେକେଣ୍ଡ ଷ୍ଟେଜ୍ ବି ଦେଖେଇବି ଆଣ୍ଡ ସେଇଟା ବହୁତ ଆମେଜିଂ ଷ୍ଟେଜ୍। ତ ସେ ପ୍ରୋସେସ୍ଟା ଯଦି ଆପଣ କରିବେ, ବହୁତ ଭଲ ଭାବରେ ଇମେଜ୍କୁ ଜେନେରେଟ୍ କରିପାରିବେ। ବଟ୍ ଏଇଟା ହେଉଛି ସିମ୍ପଲ୍ ୱେରେ, ଯେମିତି ଆପଣ ଗୋଟେ ଟି ସାର୍ଟ ଫଟୋ ଦେଇଦେଲେ, ସେ ଆପଣଙ୍କୁ ଏ ଟାଇପ୍ର ପ୍ରଡ଼କ୍ଟ ଫଟୋସୁଟ୍ କରିକି ଦେଇଦେଲା। ଏଇଟା ହେଉଛି ସିମ୍ପଲ୍ we. ୟା ଦେହରେ କିଛି ବି ଆପଣ ଏକ୍ସଟ୍ରା ଆଡ଼୍ କରୁନାହାନ୍ତି, କିଛି ବି ରେଫରେନ୍ସ ଦେଉନାହାନ୍ତି, କିଛି ବି ଆପଣଙ୍କୁ ପୁରା ଇନ୍ ଡିଟେଲ୍ ପୁରା ଦେବାକୁ ପଡ଼ୁନି। ବଟ୍ ଏବେ ଆମେ ଟ୍ରାଏ କରିବା, ଆଡ଼୍ କରିବା ଗୋଟେ ପରଫ୍ୟୁମ୍ର ଫଟୋ। ପରଫ୍ୟୁମ୍ର ଫଟୋ ଆଡ଼୍ କରିସାରିଲା ପରେ ସେଥିରେ ବି ଆମେ ଦେବା କି ସିମ୍ପଲି ଏଇ ଟାଇପ୍ର ଲକ୍ଜରିୟସ୍ ଯେମିତି ଆମ ପରଫ୍ୟୁମ୍ର ରହୁଛି, ସେଟାର ଫଟୋସୁଟ୍ କରିକି ଦେବା ପାଇଁ। ତ ଏଇଟା ବି କିଛି ସମୟ ଲାଗିବ। ତ ଆମେ ପ୍ରମ୍ପ୍ଟଟିକୁ ଲେଖିଦେବା ଫାର୍ଷ୍ଟ। ଲେଖି ସାରିଲା ପରେ ଫଟୋସ୍, ଫଟୋସୁଟ୍ସ, yeah, photo shoots with this product, yes. So ଏବେ ସିଏ, ମୁଁ କିଛି ଦେଇନି ରେଫରେନ୍ସ, ବାସ୍ ପ୍ରଡ଼କ୍ଟର ଫଟୋସ୍ ଦେଲି। ଦେଇସାରିଲା ପରେ ସେ ଦେଖିବା କେଉଁ ଟାଇପ୍ର ସେ ପ୍ରଡ଼କ୍ଟ ଫଟୋସୁଟ୍ ବାହାର କରିକି ଦେଉଛି, because ମୁଁ ଏଥିରେ କୌଣସି ବି ରେଫରେନ୍ସ ଦେଇନି। ମୁଁ ଯେଉଁ ସେକେଣ୍ଡ ପ୍ରୋସେସ୍ଟା କହିବି ନା ଏଇ ଭିଡ଼ିଓରେ ହିଁ, ତାହେଲେ ସେଠି ଆପଣ ଦେଖିପାରିବେ କି ଆମେ ରେଫରେନ୍ସ ବି ଦେବା, କେମିତି ରେଫରେନ୍ସ ଦେବା। ଏଇଟା ଟିକେ କିଛି ସମୟ ଲାଗୁଛି, ଟାଇମ୍ ଲାଗୁଛି, ଯେହେତୁ ସେ ବି ଅବଜର୍ଭ କରୁଛି କି ଆମେ ପ୍ରଡ଼କ୍ଟର କୌଣସି ରେଫରେନ୍ସ ଦେଇନେ, ଆମେ ସିର୍ଫ ପ୍ରଡ଼କ୍ଟର ଇମେଜ୍ ଦେଇଦେଇଛେ। ତ ସିଏ ବି ଅବଜର୍ଭ କରୁଛି ଆଣ୍ଡ ଆଉଟପୁଟ୍ ବାହାର କରିବା ପାଇଁ ଟ୍ରାଏ କରୁଛି। ସୋ ଏଇଟା ଜେନେରେଟିଂ ଇମେଜେସ୍ ୟୁଜିଂ ଇମେଜେନ୍ 4କୁ ନେଇକି ସେ କରୁଛି। ତ କିଛି ସମୟ ପରେ ଆପଣ ଦେଖିବେ ବହୁତ, ହଁ, ଆସିଗଲା ଏବେ ଇମେଜେସ୍। ଦେଖନ୍ତୁ, ଆପଣଙ୍କର ଅଗର ଗୋଟେ ପ୍ରଡ଼କ୍ଟ ଆପଣ ଦେଇଛନ୍ତି, ସେ ପ୍ରଡ଼କ୍ଟରେ ଆପଣଙ୍କର ଅଲରେଡ଼ି ନେମ୍ ଅଛି। ମୁଁ ତ ଦେଇଥିଲି without any name, without any branding। ତ ଆପଣ ବ୍ରାଣ୍ଡିଂର ବି ଇମେଜେସ୍ ଦେଇପାରିବେ, ମାନେ ପୁରା ପରଫ୍ୟୁମ୍, ତା ଉପରେ ନାଁ ଲେଖା ହେଇଥିବ, ତା ଉପରେ ସବୁ ଜିନିଷ ଲେଖା ହେଇଥିବ, ବାସ୍ ପରଫ୍ୟୁମ୍ର ଫଟୋଟା ଦେଇଦେବେ। ସିଏ ଆପଣଙ୍କୁ ବହୁତ ସୁନ୍ଦର ଭାବରେ ଏସବୁ ଟାଇପ୍ର ଇମେଜ୍ ଜେନେରେଟ୍ କରିଦେବ। ଆପଣ ଆକୁ ନେଇକି Facebook ads, social media post, different different ଆଡ଼୍ସରେ ବି ଆପଣ ଚଲେଇ ପାରିବେ। ଇଭେନ୍ ଆପଣ ଆର ଲିଫଲେଟ୍ ହଉ, ବ୍ୟାନର୍ ହଉ, ଯାହା ବି ହଉ, ସେଇ ହିସାବରେ ବି ବାହାର କରିକି ଲଗାଇ ପାରିବେ। ବହୁତ ସାରା ଟଙ୍କା ଆପଣଙ୍କର ସେଭିଂ ହେଇଯିବ, because ଫଟୋସୁଟ୍ରେ ବହୁତ ସାରା ସ୍ପେଣ୍ଡିଂ ହୁଏ, ଏଭ୍ରି ୱାନ୍ ନୋଜ୍। ଆଣ୍ଡ ତ ଆମକୁ ଯିବାକୁ ପଡ଼ିବ ପିଣ୍ଟରେଷ୍ଟ। ସେକେଣ୍ଡ ପ୍ରୋସେସ୍ ଯେଉଁଟା ମୁଁ ଆପଣଙ୍କୁ କହୁଥିଲି, ବହୁତ ସୁନ୍ଦର ପ୍ରୋସେସ୍। ପିଣ୍ଟରେଷ୍ଟ ଯିବାକୁ ପଡ଼ିବ। ପିଣ୍ଟରେଷ୍ଟ ଗଲା ପରେ ଆମେ ଏଠି ସର୍ଚ୍ଚ କରିବା ଆମ ରେଫରେନ୍ସ, କି ଧରାଯାଉ ଆପଣଙ୍କର ଗୋଟେ ଅଛି ପରଫ୍ୟୁମ୍ର ଫଟୋସୁଟ୍ କରିବାକୁ ଚାହୁଁଛନ୍ତି ଥ୍ରୁ ଏଆଇ, ତ ଆପଣଙ୍କୁ ପ୍ରଡ଼କ୍ଟ ଫଟୋସୁଟ୍ ପରଫ୍ୟୁମ୍ର ହିଁ ରେଫରେନ୍ସ କଲେକ୍ଟ କରିବାକୁ ପଡ଼ିବ। ଯେମିତିକି ଧରି ନିଅନ୍ତୁ ଏଇଟା ମୋତେ ପସନ୍ଦ ଆସୁଛି, ଏଇଟାକୁ ମୁଁ ସେଭ୍ କରିଦେବି। ଆଣ୍ଡ ତାପରେ ଆଉ ଗୋଟେ ଦେଖିବା, ଏଇଟା, ହଁ, ଏଇଟା ଭଲ ଲାଗୁଛି। ସୋ ଏଇଟାକୁ ମୁଁ ସେଭ୍ କରିଦେଲି ଆଜ୍ ଏ ରେଫରେନ୍ସ। ଏବେ ପିଣ୍ଟରେଷ୍ଟକୁ ଯାଇକି ଆପଣ ରେଫରେନ୍ସ ସେଭ୍ କରିବେ। ସୋ ଆପଣମାନେ ପିଣ୍ଟରେଷ୍ଟକୁ ଯାଇକି ଯେକୌଣସି ବି ଫଟୋସୁଟ୍ ଆପଣଙ୍କୁ ପସନ୍ଦ ଆସିବ, ଆପଣ ତା'ର ଇମେଜକୁ ସେଭ୍ କରିକି ଚାଟ୍ ଜିପିଟିରେ ପକାଇକି ଆପଣ ବି ଆପଣ ନିଜର ଫଟୋସୁଟ୍ କରିପାରିବେ। ବଟ୍ ମୋତେ ପିଣ୍ଟରେଷ୍ଟର ଏଇ କିଛି ଜିନିଷ ବେଶୀ ପସନ୍ଦ ଆସିଛି, ସେଥିପାଇଁ ମୁଁ ଏଟାକୁ ଟ୍ରାଏ କରୁଛି। That doesn't mean କି ଆପଣମାନେ ସିର୍ଫ ଏତିକି ହିଁ ଟ୍ରାଏ କରିପାରିବେ। ଆପଣ ପିଣ୍ଟରେଷ୍ଟ ଯାଇକି ଆପଣଙ୍କୁ ଯେଉଁଟା ବି ପସନ୍ଦ ଆସିବ, ତା'ର ଫଟୋ ନେଇକି ଚାଟ୍ ଜିପିଟିରେ ପକାଇଲେ ଆପଣମାନଙ୍କୁ ବି ସେ ସେଇ ହିସାବର ପ୍ରମ୍ପ୍ଟ ଦେଇଦେବ। ତାପରେ ଆମେ ଯିବା, ପିଣ୍ଟରେଷ୍ଟରୁ ଅଲରେଡ଼ି ସେଭ୍ କରିଦେଲେ, ଏବେ ଆମେ ପୁଣି ଯିବା ଲଭଆର୍ଟକୁ। ଲଭଆର୍ଟରେ ଯାଇକି ଆମର ଯେଉଁ ଅଛି କ'ଣ ରେଫରେନ୍ସ, ସେ ରେଫରେନ୍ସକୁ ଆଡ଼୍ କରିବା। ରେଫରେନ୍ସକୁ ଆମେ ଆଡ଼୍ କରିଦେବା ଆଲଙ୍ଗ ୱିଥ୍ ଯେଉଁ ଆମେ ପରଫ୍ୟୁମ୍ ଚାହୁଁଛେ ଆମ ନିଜର ପ୍ରଡ଼କ୍ଟର, ସେ ପ୍ରଡ଼କ୍ଟକୁ ବି ଆମେ ଆଡ଼୍ କରିବା। ତ ଆମର ଏଇଟା ରହିଲା, ରେଫରେନ୍ସ ରହିଲା। ରେଫରେନ୍ସରେ ଆମେ ପକାଇଦେବା ଆଗେ ପ୍ରମ୍ପ୍ଟଟାକୁ। ପ୍ରମ୍ପ୍ଟଟାକୁ ଦେଇଦେବା, "These are the references of product photo of a product photo shoot, please we need." ତ ଏ ଟାଇପ୍ର ଆମେ ସିମ୍ପଲ୍ ପ୍ରମ୍ପ୍ଟ ଦେଇଦେବା ତାଙ୍କୁ। ଦେଇ ସାରିଲା ପରେ this kind of product photo shoot images and this, the right one is our product. ତ ଆମେ ଆମର ପ୍ରଡ଼କ୍ଟର ଇମେଜକୁ ବି ଆଡ଼୍ କରିଦେବା। ଆପଣଙ୍କର ପ୍ରଡ଼କ୍ଟର ଗୋଟେ ଖାଲି ସିମ୍ପଲ୍ ଇମେଜ୍ ଆପଣ ଫୋନ୍ରେ ଆରାମସେ ଉଠେଇକି ତାକୁ ବି ଆଡ଼୍ କରିପାରିବେ। ଏବେ ଆମେ ଦେଖିବା ସିଏ କେଉଁ ଟାଇପ୍ର ଇମେଜ୍ ଜେନେରେଟ୍ କରୁଛି, ଯେତେବେଳେ କି ଆମେ ଅଲରେଡ଼ି ରେଫରେନ୍ସ ଦେଉଛେ। ତ ଆମେ ଲେଖିଦେବା କି ଷ୍ଟନିଂ ଫଟୋସ୍ ଦିଅ, ଯେଉଁଟାକି ଆମେ ରେଫରେନ୍ସ ଯେମିତି ଦେଇଛୁ ସେଇ ହିସାବରେ। Because ଆମକୁ ଯଦି ଏଆଇ ଏତେ ଷ୍ଟନିଂ ଫଟୋସୁଟ୍ କରିକି ତା ନିଜର ଦେଉଛି, ତ ଆମର କ'ଣ ହିଁ ଦରକାର? ତ ଦେଖିବେ ଆପଣ, ଲିମିଟ୍ ଅଫର୍ ଦେଖାଇ ଦେଇଛି, because ମୁଁ ଅଲରେଡ଼ି ଟ୍ରାଏ କରିସାରିଥିଲି। ଦେଖନ୍ତୁ କେତେ ସୁନ୍ଦର ଭାବରେ ଏଆଇ ଆପଣ ପ୍ରଡ଼କ୍ଟ ଫଟୋସୁଟ୍ ବାହାର କରିଦେଇଛି। ଅବଶ୍ୟ ଏଥିରେ ଟିକେ ମିଷ୍ଟେକ୍ ଅଛି, because ତିନିଟା ହାତ ହେଇଯାଉଛି। ବଟ୍ ରାଇଟ୍ ସାଇଡ଼୍ଟା ଯଦି ଦେଖିବେ ନା, ଏଇଟା ବହୁତ ସୁନ୍ଦର ଲାଗୁଛି। ଦେଖନ୍ତୁ କେତେ ସୁନ୍ଦର ଭାବରେ ସେ କରିଦେଇଛି। ଯଦି ଆପଣଙ୍କର ଏଥିରେ ନେମ୍ ରହିବ ଏକ୍ସ ୱାଇ ଜେଡ଼୍, କେତେ ସୁନ୍ଦର ଦେଖ। ସୋ ଏଆଇକୁ ୟୁଜ୍ କରିକି ଆପଣ ବହୁତ ସାରା ଟଙ୍କା ସେଭ୍ କରିପାରିବେ ଆପଣମାନଙ୍କ ବିଜନେସ୍ ପାଇଁ। ବାସ୍ ଆପଣଙ୍କୁ ଜାଣିବାର ଅଛି କେମିତି ଆମେ ଏଆଇକୁ ଠିକ୍ ଭାବରେ ୟୁଜ୍ କରିବା। ଯଦି ସେତିକି ଜାଣିଯିବେ, ତାହେଲେ ଆପଣ ତାକୁ ଆପଣଙ୍କ ପର୍ସନାଲ୍ ଲାଇଫ୍, ପ୍ରଫେସନାଲ୍ ଲାଇଫ୍, ବହୁତ ସାରା ଜିନିଷରେ ୟୁଜ୍ କରିପାରିବେ, ଯାହାଦ୍ୱାରା ଆପଣଙ୍କୁ ବହୁତ ସାରା ଟଙ୍କା ସେଭିଙ୍ଗସ୍ ହେବ। ଯେମିତିକି ଫଟୋସୁଟ୍, ଫଟୋସୁଟ୍ରେ ଆପଣଙ୍କର ଏଭ୍ରି ଡେ ବେସିସ୍ ଯଦି ଆପଣ ଫଟୋସୁଟ୍ କରୁଛନ୍ତି ପ୍ରଡ଼କ୍ଟର, ତାହେଲେ ଆପଣଙ୍କର 20ରୁ ଷ୍ଟାର୍ଟିଂ ହେଇକି 30-35 ଲାକ୍ସ ପର୍ଯ୍ୟନ୍ତ ଖର୍ଚ୍ଚ ହେଇପାରେ। ଯଦି ଆପଣଙ୍କୁ ଏ ଟାଇପ୍ର ଭିଡ଼ିଓସ୍ ପସନ୍ଦ ଆସୁଛି, ଇନଫର୍ମେଟିଭ୍ ଭିଡ଼ିଓସ୍, ତାହେଲେ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ ଆପଣଙ୍କ ଫ୍ରେଣ୍ଡସ୍ମାନଙ୍କ ସହିତ, ଲାଇକ୍ କରନ୍ତୁ। ଆଣ୍ଡ କିଛି ବି ସଜେସନ୍ ଅଛି, କେମିତି ଲାଗିଲା, କ'ଣ ହେଲା, କମେଣ୍ଟରେ ଜଣାନ୍ତୁ। ମୋତେ ବହୁତ ଭଲ ଲାଗିବ। ଆଣ୍ଡ ନେକ୍ସଟ ଟାଇମ୍ ଦେଖା ହେବ ଆଉ ଏକ ଟ୍ୟୁଟୋରିଆଲ୍ ସହିତ। ନମସ୍କାର, ଜୟ ଜଗନ୍ନାଥ।